ଆଜିକା ଅନଲାଇନ୍ରେ କାଁ କାଁ ସପିଂ କଲି ସେଟା ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରିମି। ତ ଭିଡ଼ିଓକେ କଣ୍ଟିନ୍ୟୁ କରିବି। ଭିଡ଼ିଓକେ ଯଦି ଆପଣମାନେ ମୋର ଫେସବୁକ୍ ଆଇଡ଼ିରେ ଦେଖୁଛନ୍ ବୋଲେ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆଉ ଫଲୋ କରିଦେବେ, ଆଉ ଟିକେ ସେୟାର ବି କରିଦେବେ। ଜୁହାର ଜୟମା ସମଲି। ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଏଇଟା ହେଉଛି ମୋର ମା ଘରର ଭିଡ଼ିଓ। ତ ମୁଇଁ ତ ଆସିଲି ନ 9 ତାରିଖନୁ, ତ ଏଇଟା ବହୁତ ଦିନ ହେଇଗଲା। ଏଥର ଟିକେ ବନେ ଦିନ ରହିଗଲି, ତ ଏହା ଦେଇକିନି ମୋର ମା ଘରେ ବସାବି ନାମ ଯଜ୍ଞ। ତ ଯେନ୍ଥିଲେ କି ମୋତେ ଅଟକିବାର୍କେ ପଡ଼ିଲା ନା, ତ ମୁଇଁ ବହୁତ ଆଗରୁ ପଳେଇ ସେତି ଦିନ ମୋର ଶାଶ ଘର। ତ ଇନ କିନି 22 ତାରିଖନୁ ଷ୍ଟାର୍ଟ ହେ। 22 ତାରିଖ କଲସ ଆନ୍ବି, ଆଉ 22, 23 ଆଉ 24 ଦୁଇ ଦିନଟା ସରିଯିବା। ତାପରେ ଆଉ ତାର ବାଦ ମୁଇଁ 25 ତାରିଖ ତ ହୋଲି ହେ, ହୋଲି ଦିନ ତ ଯେଇ ନା ହୁଏ, ତ 26 ନହେଲେ 27 ତାରିଖ ମୁଇଁ ଯିମି ଇନ ରିଟର୍ନ ମୋର ଶାସ ଘର। ତ ଏଇଟା ଦେଖୁନ୍ ମୋର ମା ଘରେ କିନି ବହୁତ ସାରା ମାଖନ ପତର ହେଇଛି, ମାନେ ମାଖନ ଗଛ ଅଛି, ଇହାଦେ ତକ ବି ମାଖନ ଫୁଲୁଛି, ଆଉ ମାଖନ ପତର ବି କଏଁଲି କଏଁଲି ଏଇଟା ପୁରା। ତ ଆଜିକା ମୋର ବାପା ଏଇଟା ନା ଯାଇ କାମ, ମାନେ ତାଙ୍କର ଡ୍ୟୁଟି ଛୁଟି ଥିଲା ବୋଧେ। ତ କାଣା ଥିଲା ଯେ କି ଜାନେ ଟିକେ ଲେଟ୍ ହେଇଗଲା ନା ଭିଡ଼ିଓଟା, ତ ହେଥିଲାଗି ମୁଇଁ ଟିକେ ଭଲସେ ସୁର କରି ନା ପାର୍ବାର୍। ତ ତାଙ୍କର ଫୋନ୍ଟା ନା ବନ୍ବାର୍, ମାନେ ବିଗିଡ଼ି ଯାଇଛେ। ବାହାରକେ ଗଲେ ବନୁଛେ, ରାଜକାମପୁର ତାଙ୍କର କାମ ଯାଏସନ୍ କିନି ବେଲେ ସେନ ବନ୍ସି, ବାକି ଇନ୍କେ ଆସ୍ଲା ବେଲ୍କେ ଘର୍କେ ଆଉ ସେଟା ଆଉ କାମ୍ ନା ଦିଏ, ମାନେ ନାହିଁ ସାଙ୍ଗେ ସମାନ ହେଇଯାଏସି। ତ ହେଟା ମୋର ବାପା ମୋତେ କହୁଥିଲେ ଦେଖ କେନ୍ତା କାଣା ହେଇଛି ଏଟା। ତ ମୁଇଁ ଦେଖୁଥିଲି, ବାକି ସବୁ ପ୍ରକାରର ଉପାୟ କରି ଦେଖିଲି, ହେଲେ ସେଟା ଆଉ ଠିକ୍ ନାଇଁ ହେଲା। ତ ଏଇଟା ଦେଖୁନ୍ ମୁଇଁ ଦେଖୁଛେଁ, ଆଉ ଫୋନ୍ ବିନା ତ ନେଇକେ ସବକିର ଲାଇଫ୍ଟା ଏଥର ଅନ୍ଧାର ହେ। ଏଥର ଯୁଗର କଥା କହୁଛେ ମୁଇଁ, ଆଗ ତ ବିନା ଫୋନ୍ରେ ବି ଲୋକ ଚଲୁଥିଲେ, ବାକି ଆଜିକାଲି ନା ଫୋନ୍ ନା ହେଲେ ଚଲି ନା ହୁଏ। ସବୁ ଟାଇମ୍ରେ ଫୋନ୍ ଦରକାର, ମୋତେ ତ ଖାଇଲା ବେଲେ ବି ଫୋନ୍ ଦରକାର। ମୁଇଁ କିଛି ଗୋଟେ ଲଗାମି ବେଲେ ଯାଇକିରି ଖାଇସି, ଆଉ କ୍ରିଷ୍ଣାକେ ବି ହେଇଟା ହେ। ତ ଆଜିକାଲି ସମସ୍ତେ ଫୋନ୍ର ପୁରା ନେଇକି ଅଭ୍ୟାସ ହେଇଗଲାନ, ତ ହେଥିଲାଗି ମୋର ବାପା ବି ଏଇଟା ସବୁବେଳେ ଫୋନ୍ ମାନେ ଦେଖୁଥିସନ୍, ଫୋନ୍ କରୁଥିସନ୍, କି ସେ ଫୋନ୍ କରବାରଟା କି ଫୋନ୍ ଉଠାବାରଟା ହେଟା ବେଶୀ ଜିନିଷ, ମାନେ ବଡ଼ ଜିନିଷ ନୁହେଁ, ସେ ଫୋନ୍ ଦେଖବାରଟା ହେଉଛି ସବୁନୁ ବଡ଼ ଜିନିଷ। ଆଜିକାଲି ବିନା ଫୋନ୍ ଦେଖି କେହି ରହିବି ନା ପାର୍ବାର। ତ ହେଇଟା ମୋତେ କହୁଥିଲେ କେନ୍ତା କାଣା ହେଇଛି ଟିକେ ଦେଖ ବୋଲି, ତ ମୁଇଁ କହୁଥିଲି ଫୋନ୍ଟା ଗଲାନ ଆଉ କ୍ରିଷ୍ଣାକେ ଏଇ ଫୋନ୍ଟା ଦେଇଦେବ, ଆମର କ୍ରିଷ୍ଣା ବି ଟିକେ ଟିକେ ଦେଖ୍ବା, ପଢ଼ା ଲେଖାଟା ବି ଦେଖ୍ବା, ଆଉ ତାର ରାଇମ୍ସ ମାନେ ବି ଦେଖ୍ବା, ଆଉ ତୁମେ ଅଲଗାଟା ଗୋଟେ ଘିନି ପକାବ କହୁଥିଲି। ଏଇଟା ମୋର ବାପା ଯାଏସନ୍ ରାଜଗାମପୁରକେ କାମ କରବାର୍ ଲାଗି, ବହୁତ ଲୋକ ପଚାରବେ କାଁ କାମ କରସନ୍ ବୋଲିକରି। ମୋର ୟୁଟ୍ୟୁବ୍ ଫ୍ୟାମିଲି ତ ଜାଣିଛନ୍ କି କାଣା କରସନ୍ଟା, ବାକି ମୋର ଫେସବୁକ୍ ଫ୍ୟାମିଲି ନାଇଁ ଜାଣିଥିବେ କି କାଣା କରସନ୍ଟା, ଆଉ ମୁଇଁ ନାଇଁ ଜାନି ଦୁହିନର ଫ୍ୟାମିଲିଟା ଏକା ଏକା ଆନ୍କି ଅଲଗା ଅଲଗା ଆନ୍ଟା। ତ କହିଦେଉଛେ ମୋର ବାପା ଓସିଏଲ୍ରେ କାମ କରସନ୍, ଆଉ ସେନ କିନି ତାଙ୍କର କ୍ୟାଣ୍ଟିନ୍ରେ ମୋର ବାପା ରନ୍ଧାବଢ଼ା କରସନ୍, ମାନେ ନାସ୍ତାପତର ରନ୍ଧାବଢ଼ା ଚାହା ପାନ୍ ଯେନ୍ଟା ବି ହେସି, ଆଉ ସେମାନେ ଖାଲି ତାଙ୍କର ଶୁକ୍ରବାର ଦିନେ ଅଫ୍ ଥିସି, ବାକି ଟାଇମ୍ରେ ସେମାନେ ଡ୍ୟୁଟି ଯାଏସନ୍, ଆଉ ଦିନ ଭରିଆ ଥିସନ୍ ସେନ, ଆଉ ରାତିକା ଆଏସନ୍। କ୍ୱାର୍ଟର୍ ବି ଅଛେ ସେନ, ସେ କେନ୍ ଦିନେ ଯଦି ଆସି ନାଇଁ ପାର୍ଲେ ସେନ ରହି ବି ଯାଏସନ୍। ତ ହେନ୍ତା, ତ ଆଜିକା ବୋଧେ ତାଙ୍କ ଛୁଟି ଥିଲା, ଛୁଟି ନେଇଥିଲେ, ଛୁଟି ତ ଥାଇନି ବାକି ଛୁଟି ନେଇଥିଲେ। ମୋର ମାଉସୀର ବିହାଘର ଯାଇଥିଲୁ କିନି, ମୋର ମାଉସୀର ପୁଅର ବିହାଘର, ସରି ଖାଲି ମାଉସୀ ବିହାଘର କରୁଛେ। ତ ଏଇଟା ଦେଖୁନ୍ ମାଖନ ଶାଗ, ବହୁତ ଦିନ ବାର ଖାଇବାର୍କେ ମିଲ୍ବା। ତ ଏଇନ ମୁଇଁ ମାଖନ, କଂସି ମାଖନ ଥିଲା, ପୁରା କଂସିଟା ଥିଲା, କଏଁଲିଟା ପୁରା। ତ ମା କହୁଥିଲା କି ଛାଲି ନେ ଛଡ଼ାବୁ, ଏମିତି ନ ଦେଇଦେବୁ ବୋଲି, ବାକି ମୋତେ ଭଲ ନା ଲାଗେ, ବିନା ଛାଲି ଛଡ଼ାଇ ହିଁ ମୁଇଁ ମାଖନକେ ମାନେ ମିଶାସିଁ ଶାଗରେ। ତ ବିନା ଛାଲି ନେଇ ଛାଲି ଛଡ଼େଇକିରି ହିଁ ମୁଇଁ ମିଶାସିଁ, ସରି କାଣା କହୁଛେଁ କାଣା ନେଇ କିଛି ବୁଝି ନାଇଁ ହେବାର। ତ ଇହାଦେ ମୁଇଁ ଟିକେ ଚାଛି ଦେଉଛେଁ, ଆଉ ଶାଗକେ ବି ବାଛି ବୁଛା ଦେଲି ନ, ଯେନ୍ଟା ବୁଢ଼ା ଶାଗ ଥିଲା ସେଟା ଅଲଗେଇ ଦେଲି। ଆମର ମାଉସୀ ଘରର ବିହାଘରୁ ଆମେ ଆସିଲୁ ରାତିର 11 ବଜେ ପହଞ୍ଚିଲୁ, ତାପରେ ନେକ୍ସଟ ଡେ ତ ମୁଁ ବାହାରୁଥିଲି ଆମର ଘରକେ। ତ ଯେତେବେଳେ ମୋର ମାଉସୀର ପୁଅର ବିହାଘର ଯାଇଥିଲୁ, ଆଉ ଯେତେବେଳେ ରିଟର୍ନ ଆସିଲା ଟାଇମ୍ରେ ଆମର ସାଙ୍ଗେ ଘଟିଲା ଗୋଟେ ବଡ଼ିଏଟେ ଘଟଣା, ବଡ଼ିଏଟେ ହିଁ କହିପାର୍ମା ସେଟା, ଯଦି କିଛି ନା କହିଥିଲେ ବୋଧେ ବଡ଼ଟି ବି ହେଇଯାଇଥିତା। ତ କାଣା ହେଲା କହିଦେଉଛି ଆପଣମାନଙ୍କୁ, ଟ୍ରେନ୍ରେ ପୁରା ଟ୍ରେନ୍ ଖାଲି ଥିଲା, ମାନେ ପାସେଞ୍ଜର ମାନକେ ତ ବେଶୀ ଲୋକ ବା ଆଜିକାଲି ନାଇଁ ଯିବାର, ବେଶୀକିରି ଏକ୍ସପ୍ରେସ୍ ମାନକେ ଯାଏସନ୍। ତ ପୁରା ଟ୍ରେନ୍ ଖାଲି ଥିଲା, ମାନେ ମୁଇଁ କହୁଛେ ଗୋଟେ ବୋଗିରେ ଆମେ 3 ଲୋକ ହିଁ ଥିଲୁ, 3-4 ଲୋକ, ମାନେ ଗୁଡ଼ୁ ମୁଇଁ ରିଙ୍କି ଆମ ମା ବାପା 5 ଲୋକ କହୁଥିଲୁ, ତ ହେତ୍କି ଲୋକ ହିଁ ଥିଲୁ, ବାକି ସବୁ ଟ୍ରେନ୍ ଖାଲି ଥିଲା, ଗୋଟେ ବି ଲୋକ କେନ୍ସି ଆଡ଼େ ନାଇଁଥି। ତ ସେନ 2ଟା ଲୋକ ଚଢ଼ିଲେ, ମାନେ ଗୋଟେ ଲୋକ ଥିଲା, ଗୋଟେ ବୁଢ଼ାଟି ଥିଲା, ଆଉ ସେମାନେ କିନି ଆମର ସାମ୍ନାରେ ବସିକରି ଖରାପ ମାନେ ଇସାରା ମାନେ କରି ବସିଲେ।
ଆସିଲେ। ତ ଯେନ୍ଟା କି ମୁଇଁ ଦେଖିଲି, ମୁଇଁ ଦେଖିକରି ତାପରେ ମୁଇଁ ତାଙ୍କର ଆଡ଼େ ପଜ୍ କଲି, ଯେନ୍ତା ତାଙ୍କର ଆଡ଼େ ପଜ୍ ହେବା ହେନ୍ତା ବସିଲି, ପଜ୍ କଲି। ତାପରେ ରିଙ୍କିକି ଦେଖିଲେ ସେମାନେ, ତ ରିଙ୍କିକି ବି ହେନ୍ତା କଲେ। ତ ରିଙ୍କିକି କହିଲି ମୁଇଁ କି ତୁ ପଲେଇ ଆ ଇଆଡ଼େ ବୋଲିକରି। ମୁଇଁ ନା ଚାହୁଁଥି କିଛି କହିବାର୍ ଲାଗି, ମାନେ କାଞ୍ଜି କଥାକେ ବଢ଼ାମି କହୁଥିଲି, ବାକି ଗଲତ୍ ଜିନିଷ ହେଟା ଯେନ୍ ଆମେ କହିସୁଁ କି କାଞ୍ଜି କହେମା କଲେ କଲଥୁଁ ପଟିଯିବା ପଲେଇଯିବା, ହେସବୁ ଗଲତ୍ ଜିନିଷ। ଆମକୁ ହେନ୍ତା ଜାଗାରେ ନା ଆମକୁ ଆବାଜ ଉଠାବାର୍ କଥା। ତ ରାଉରକେଲା ରେଲୱେ ଷ୍ଟେସନରେ ଗାଡ଼ିଟା ଠିଆ ହେଇଥିଲା। ଆଉ ତାର୍ ପରେ କିନି ରିଙ୍କିକି ଆ ପଲିଆ କହିଲି, ତାର ସେ ଲୋକଟା ଉତରିଗଲା। ହେଲା, ଉତରିଗଲା ବେଲେ ମୁଁ ଭାବିଲି ଯା ହରେ ବା ପଲିଆଲା କହିକିରି, ଟିକେ ଗଲା କି ସେ ଲୋକଟା କିନି ଫେର୍ ଚଢ଼ିଗଲା। ହେଲା, ସେ ଟ୍ରେନ୍ଟା କିନି ବନେ ଟାଇମ୍ ତକ ରାଉରକେଲାରେ ଥିଲାନ। ତ ଠିଆ ହେଲା, ତାର ସେ ଚଢ଼ିଗଲା ଫିର୍ସି, ଆଉ ଫିର୍ ମୁଇଁ ଯେନ୍ ଆଡ଼େ ଆଗ କରିଥିଲି ସିଆଡ଼େ ବସିଲା ଆସିକରି, ଆଉ ଫିର୍ ସେ ହେନ୍ତା ଗଲତ୍ ଜିନିଷ୍ମାନେ କରି ବସିଲା। ହେଲା, ତ ମୋତେ ତ ବହୁତଟେ ରାଗ ଲାଗୁଥାଏ। ମୋର ସାମ୍ନାରେ କିନି ଗୋଟିଏ GRP ପୋଲିସର ମାନେ ସେ ଇଟା ଥିଲା, ପୋଲିସ ଥାନା ଥିଲା ରେଲୱେ ଷ୍ଟେସନରେ। ତ ମୁଇଁ ଭାବୁଥିଲି ତାନିକି ଯିମି, କହେମି କହେମି କିଛି ଗୋଟେ ଗଲତ୍ କରିଥାଉ, କହେମି କହେମି ବୋଲିକିରି। ତାପରେ କିନି ଯେତେବେଲେ ମୁଇଁ ଦେଖିଲି ସେ ବିଲକୁଲ ବି ସେଟା ନାଇଁ ଛାଡ଼ବାର୍ କରବାରଟା, ତ ମୁଇଁ କିନି ଠିଆ ହେଲି। ମୁଇଁ ନାଇଁ ଜାନି ମୋର୍ନୁ କେନୁ ଆଇଲା ହେତ୍କି ସାହସ ଯେ ମୁଇଁ ନିଜେ ବି ଭାବ୍ସି। ତ ଉଠିଲି, ଆମେ ତାନିକି ଗଲି ସିଧା, ଆଉ କହିଲି କାଣା ହଉଛୁ ବେଶୀ ନାଟକ କରୁଛୁ, କାଇଁ ଡାକମି କାଇଁ ପୋଲିସ କି ବୋଲିକରି ପୁରା ସିଧା ତାହାକି କହିଲି। ବୋଲେ ସେନା ଡରିଗଲା ବହୁତଟି, ଆଉ ଜୁହାର କଲା, ପଲଉଛୁଁ ପଲଉଛୁଁ ଆମେ କହିକିରି ଜୁହାର କଲା। କିନି ଜୁହାର କରିକରି କିନି ଉତରିକିରି ଦୁଇ ଲୋକ ପଲେଇଗଲେ। ତ ମୋର ବାପା କିନା କହିଥିମି, ତ ମୋର ବାପା କହିଲେ କାଁ ହେଲା ଯେନା କହିଲୁ କହେତୁ କିନି ଆମକେ ବୋଲି। ତ ମୁଇଁ କହିଲି ମୁଇଁ କଲେ କଲ ରହିଯିବା, ଛାଡ଼ ଟିକେ ଟିକେ କଥା ବୋଲିକରି ନା କହିଥିବି ବୋଲି। ତ ହେଇଟା ମୁଇଁ ସବୁ ଲେଡ଼ିଜ୍ମାନଙ୍କୁ କହିବାର୍କେ ଚାହୁଁଛେ କି ଆମେ ନା କହିସୁଁ ହଁ ଏନ୍ତା ଖରାପ ଜିନିଷ୍ କରୁଛେ କରୁଥାଉ, ଆଉ କଲେ କଲି ଲୋକ କଲେ କଲ ରହିଲେ ଗଲା ବୋଲିକରି, ତ ହେନ୍ତା ନା ଭାବ୍ବାର୍ କଥା। ଲୋକକୁ ନା ଯେତିକି ଡରବ ହେତ୍କି ଲୋକମାନେ ଡରାସନ୍। ଯଦି ଆମେ ମୁଇଁ କିଛି ନା କହିଥିଲି ନା ହେ ପୁରା ଗାଡ଼ି ମାନେ ପୁରା ରେଲୱେ ଷ୍ଟେସନରୁ ରେଲୱେ ଷ୍ଟେସନ କହିସି ଏଇଟା କାଣା କହିସନ୍ ଗା ଆମର ଘର ତ ମୁଇଁ ଯେନ୍ ଆମର ରେଲୱେ ଷ୍ଟେସନ ଗୁଡ଼ପୋଷର ହେତକ ଆସବାର ତକ ସେ ହେନ୍ତା କରିଥିତାନ, ଆଉ ବି କିଛି ବଡ଼ କରିବି ପାରିଥିତା ହେନ୍ତା ଏ ଲୋକକୁ ଯେତିକି ବଢ଼ାବା ଦେବ ନା ଲୋକମାନେ ହେତ୍କି ଖରାପ କରସନ୍। ତ ହେଥିଲାଗିକିନି ଆପଣମାନେ ବି ଡରବେ ନାଇଁ, ସାହସ କରିକିରି କିନି ଏନ୍ତା ଜିନିଷ୍ମାନକେ ସାମ୍ନା କରବେ। ତ ହେଇଟା ବେଲେ ହେନ୍ତା ହେଲା। ତ ଭାବୁନ୍ ଯଦି ଏକଲା ଗୋଟେ ଲେଡ଼ିଜ୍ଟି ଯାଉଥିବା ତ କେତେ ଡର ଏ ତାହାକି ଟ୍ରେନ୍ଥି ସଫର କରବାରଟା। ହଁ ଏକ୍ସପ୍ରେସ୍ ମାନେ କି କାଣା ଲୋକ ବହୁତଟେ ଥିସନ୍, ତ ଲୋକମାନେ ଟିକେ ଜଲ୍ଦି ହେନ୍ତା ଜିନିଷ୍ମାନେ କରବାରଟା ଟିକେ ଡରସନ୍। ବାକି ଏକଲା ଏକଲା ଥିଲେ କିନି ପୁରା ବହୁତଟେ ଡର ଲାଗ୍ଲା ମୋତେ। ଆଉ ଏନ୍ତା ବି ଗୋଟେ ଗୋଟେ ଲୋକ ତ ମାନି ଯାଇସନ୍, ଉତରିକିରି ପଲାସନ୍, ବାକି ଗୋଟେ ଗୋଟେ ଲୋକ ନା ଦୁଶ୍ମନୀ କରସନ୍। ପଛେ ଯଦି ମୁଇଁ ଭାବୁଥିଲି କି ପଛେ ଯଦି ଟ୍ରେନ୍ଟା ଛାଡ଼ିଲା ବାକି ହେଇଥିବା, ଆଉ ଯଦି ଚଢ଼ିଯିବା ଫେର୍ କିଛି କଲେ ଫେର୍ କେନ୍ତା କର୍ମି କାଣା ବୋଲିକିନି ମୋତେ ଡର ବି ଲାଗୁଥିଲା। ତ ହେନ୍ତା ଏ ତ ଦେଖୁନ୍, ଏଇଟା ମୁଇଁ ଘର ଦ୍ୱାର ବୁଣ୍ଢି ବୁଣ୍ଢା ଦେଲି, ରନ୍ଧାବଢ଼ା ସେଟ୍ ଦେଇଥିଲି, ଆଉ ମାଖନ୍ ଶାଗ ଶୁଗ ବି ରାନ୍ଧି ରନ୍ଧା ଦେଇଥିଲି ନ, ବାକି ଲାଗୁଛେ ମୁଇଁ ଆଉ ଫୁଲ୍ ରେସିପି ସେୟାର୍ ନା କରିନ ଇନ କିନି ଟ୍ରାଏପୋର୍ଟ ଲାଗି ବୋଲିକରି ମୋତେ ଭିଡ଼ିଓ କରବାରଟା ମୁସ୍କିଲ ହେଉଛି। ଗୋଟେ ଟ୍ରାଏପୋର୍ଟଟେ ଅଛି ଯେନ୍ଟାକି କିନି କାଣା କହିମି ତାର ଆଉ କିଛି ନାଇଁନ, ସେ କେତେବେଲେ ବି ହିଟିକିରି ପଡ଼ିଯାଏସି। ତ ଫୋନ୍ ରଖିଥିବ ଷ୍ଟାଣ୍ଡଥି, ଯଦି ପଡ଼ିଗଲା ବେଲେ ଫୋନ୍ ମାନେ ଭାଙ୍ଗିଯିବା, ହେଥିଲାଗି ମୋତେ ଡର ଲାଗ୍ସି ଟ୍ରାଏପୋର୍ଟରେ ଟିକେ ଦେବାର କି ଫୋନ୍କେ। ବାକି ଏହା ଦେଇ ଫେଭିକ୍ୱିକ୍ ଟିକେ ଚପକେଇ କରି ଫୋନ୍ରେ ମୁଇଁ ଲଗେଇଛେ ଫୋନ୍ଟା ଟ୍ରାଏପୋର୍ଟରେ, ଆଉ ଏଇଟା ଭିଡ଼ିଓ ଟିକେ କରୁଛେ। ଆଉ ସବୁବେଳେ ସମ୍ଭବ ନୁହେଁ କାହାକି ଗୋଟେ ଭିଡ଼ିଓ କର କର କହିବାର ଲାଗି ଭଲ ନାଇଁ ଲାଗେ। ତ ମୋର କାକି ବି କିନି ଆଜିକା ପଲାଲି, ମାନେ କାଣା କହିମି ସେମାନେ କିନି ସିଧା ଅଷ୍ଟପ୍ରହରୀ 22 ତାରିଖ 21 ତାରିଖ କିଆ ଏବେ ଏଇ ଭିଡ଼ିଓଟା ବହୁତ ଲେଟ୍ରେ ଯାଉଛେ ନା, ତ ଏଇଟା କିନି 2-4 ଦିନ ଆଗରୁ ଭିଡ଼ିଓ ଏ ମୁଁ ଆଜି ଯଦି 2 ଦିନ ଭିଡ଼ିଓ ନାଇଁ ଦେଇ ତ ହେଥିଲାଗି ଲେଟ୍ ହେଇଯାଇସି। ତ ଦେଖୁନ୍ ଏଇଟା ମୋର ମା କିନି ମୁଇଁ ଆସ୍ମି କିନି ବୋଲେ ମୋର ମା ଆଉ ନାଇଁ ରାନ୍ଧେ, ତାହାକେ ଭଲ ନାଇଁ ଲାଗେ ରାନ୍ଧବାର୍କେ, ମୁଇଁ ରାନ୍ଧ୍ମି। ଆଉ ମୋତେ ବଲ୍ବା ଆମେ ଯେବେ ହେଲେ ତ ରାନ୍ଧିଲେ ଖାଇସି, ଆଉ ତୁ ଏଇଛୁ ବୋଲେ ତୁ ରାନ୍ଧିକରି ଦିଏ ବୋଲି। ଆଉ ଆପଣମାନେ ତ ଜାଣିଛନ୍ ମୁଇଁ ଏକଲା ନୁହେଁ, ମୋର ମା ବାପାର ଆଉ ମୋର ଭାଇ ନାଇଁ କି ବହେନ ନାଇଁ, ଏଇଟା ଗୋଟେ ଅଛି ମୋର ମାମୁର ଝିଏ, ସେ ବି ବହୁତ କିଛି ମୋର ମା ଲାଗି କରସି, ଘରର କାମ କରିକିରି ମୋର ମାର ସେବା ଶୁଶ୍ରୂଷା ସବୁ କରସି। ତ ସେ ବି ଗୋଟେ ମୋର ବହେନ ଏ, ବାକି କହିସନ୍ ନେଇକେ ମୋର ମା ଯେନ୍ତାକି ଆମେ ଦୁଇ ଭାଇ ବହେନ ଥିଲୁ, ବାକି ମୋର ଭାଇଟା ଖରାପ ହେଇଗଲା ଆପଣମାନେ ଜାଣିଥିବେ। ତ ହେଇଟା ହେଥିଲାଗି ବୋଲିକିରି ମୁଇଁ ଯେବେ ହେଲେ ରନ୍ଧାବଢ଼ାଟା ମୋର ଉପରେ ହେଇଯାଏସି। ଆଉ ଏଇଟା ଦେଖୁନ୍ ମୋର ମା କହିସି ମୁଇଁ ଯେବେ ହେଲେ ତ ମୁଇଁ ତୁଇ ଆସୁ ବୋଲେ ରାନ୍ଧିକିରି ଦେବୁ, ଆଉ ତୁଇ ପଲା ବୋଲି ଫେର୍ ତ ଘାଣ୍ଟମି ବୋଲେ ଯାଇକିରି ଚାଟ୍ମି ବୋଲିକରି। ତ ହେନ୍ତା ଡାଏଲଗ୍ ଗୋଟେ ଗୋଟେ ମାରିଦେସି। ତ ମୁଇଁ ରାନ୍ଧ୍ସି ସବୁଦିନ ଯେବେ ବି ଆସି,
ଏଇଟା ଦେଖୁନ୍ ଗୁଟେ ସମ୍ବଲପୁରୀ ଶାଢ଼ୀ ବାଲା ଆମର୍ ଇନ୍କେ ଆସନ୍ ଗାଁକେ, ତ ମା ତ ଏଥର କର୍ତ୍ତା ହେଇକିରି ମାନେ ଯଜ୍ଞରେ ବସ୍ବେ, ତ ତାକର୍ ଲାଗି ଶାଢ଼ୀ ଗୁଟେ ଘିନ୍ବାର୍ ଅଛେ, ତ ମୋର୍ ମା ହେଥିର୍ଲାଗି ଇଟା ଡାକିଛନ୍ ଇଟାକୁ। ତ ଇନ ଦେଖୁଥିଲୁ ଶାଢ଼ୀ ବାକି ନା ବହୁତଟି ରେଟ୍ କରୁଥିଲି, ମାନେ ବହୁତଟି ରେଟ୍, ମାନେ ଗୁଟେ ଗୁଟେ ଶାଢ଼ୀ କିନା 12,000 13,000 ସମ୍ବଲପୁରୀ ଶାଢ଼ୀ ମାନେ କହୁଥିଲେ, ଯେନ୍ଟାକି ଆମେ ମୁଇଁ ଯେନ୍ତା ମଗାସି ହେନ୍ତା ନମୁଁ, ଯେନ୍ଟାକି 7,000 8,000 ମାନେ ହେନ୍ତା ଶାଢ଼ୀ ମାନେ କି ମାନେ 12,000 13,000 କହୁଥାନ୍। ତ ହେଥିର୍ଲାଗି ନା ଭଲ୍ ଲାଗ୍ଲା, ଆଉ ଦେଖ୍ନୁ ସବୁ ଶାଢ଼ୀ ବାକି ଯେନ୍ଟା ପସନ୍ଦ କଲେ କିନି ସେଟା 12,000 13,000 କହୁଥିଲେ, ଆଉ ମୁଇଁ ତାପରେ ନେଇ ଥେଇ ଦିଅ କହିଲି, ଆଉ ମୋର୍ ମା ଲାଗି ଫେର୍ ଅଲଗାଟା ଗୁଟେ ଆମେ ମଗେଇଛୁଁ ଶାଢ଼ୀ। ଆଉ କେନ୍ତାଟା କାଣାଟା ଆପଣମାନଙ୍କୁ ଦେଖାମି ଭିଡ଼ିଓରେ, ମୋର ଫେସବୁକ୍ ଆଇଡ଼ିକି ଆପଣମାନେ ଫଲୋ କରିବେ, ଆଉ ତନୁଜା ଦାସ ମୋର ଫେସବୁକ୍ ଆଇଡ଼ି, ତ ହେଟା ଫଲୋ କରିଲେ କିନି ସେନ ପୁରା ଫ୍ରେସ୍ ଫ୍ରେସ୍ ଭିଡ଼ିଓ ମାନେ ଦେସି। ଇ ଭିଡ଼ିଓ ମାନେ ତ ଲେଟ୍ରେ ଆସି, ବାକି ଫେସବୁକ୍ର ଭିଡ଼ିଓ ଜଲ୍ଦି ଆସି, ରିଲ୍ସ ମାନକେ ମୁଇଁ ଅପଲୋଡ଼ କରସି, ମାନେ ତାଜା ତାଜା ଭିଡ଼ିଓ ମାନେ। ଦେଖୁନ୍ ଏଇ ଶାଢ଼ୀକି କିନି 12,000 କହୁଥିଲେ, ତ ଆପଣମାନେ ବତାବେ କେନ୍ତା କାଣା ମାନେ ଆଏ କି ନୁହେଁ ସହିର ରେଟ୍ଟା। ତ ଚାଲୁନ୍ ଇହାଦେ ରିଙ୍କିର କେତେଟା ସପିଂ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରୁଛେଁ, ଦେଖୁନ୍ ନାଇଁ କେତେଟା ରିଙ୍କିର ସାମାନ ଦେଖଉଛେ। ଦେଖୁନ୍ ଏଇଟା ବ୍ୟୁଟି ପ୍ରଡକ୍ଟ ହେ, ଆଉ ଯେନ୍ଟାକି ରିଙ୍କି ଲାଗି ମଗାଲା ହେଇଥିଲା, ଇହାଦେ ନାଇଁ ବହୁତ ଆଗରୁ ମଗେଇଥିଲି। ତ ଏଇଟା ଦେଖୁନ୍ ପରଫ୍ୟୁମ୍, ଏଇଟା କିନି ବଡ଼ି ସ୍ପ୍ରେ ହେ, ବହୁତ ବଢ଼ିଆ ଇଥିର ବାସ୍ନା ଅଛି, ତ ଏଇଟା ମଗେଇ ଦେଇଥିଲି। ଆଉ ମୁଇଁ ଯେନ୍ଟା ବି ମଗେଇ ଦେସି, ମୋର ବାପା କିନି ବହୁତ ପସନ୍ଦ କରସନ୍ ଏନ୍ତା ଜିନିଷ ମାନେ, ଯେନ୍ତାକି ପରଫ୍ୟୁମ୍ ହେଇଗଲା ବଡ଼ି ସ୍ପ୍ରେ ହେଇଗଲା, ତାହାକୁ ବହୁତ ଭଲ ଲାଗ୍ସି, ତ ହେଥିର୍ଲାଗି ମୁଇଁ ମଗେଇ ଦେସି। ଆଉ ଏଇଟା ଦେଖୁନ୍, ଏଇଟା ତରା ତରା ଲାଗ୍ସି, ଲିପ୍ ଲାଇନର୍ ଏ ବୋଧେ ଏଇଟା, ମୁଇଁ ତ ଭଲସେ ଜାଣେ ବି ନାଇଁ କେଁ କେଁ ଜିନିଷ ହେଇଛି, ରିଙ୍କିଟା ନା ତ ରିଙ୍କି ଭଲ ଜାଣିବା। ତାପରେ ଏଇଟା ଗୋଟେ ଘଡ଼ି, ଏଇସବୁ ମୁଇଁ ଆମାଜନ୍ରୁ ପର୍ଚେସ୍ କରିଥିଲି। ପର୍ଚେସ୍ ମାନେ କାଣା, ଆପଣମାନେ ତ ଜାଣୁଛନ୍ ଆଉ କାଣା କହିମି, ଆମାଜନ୍ରୁ ହିଁ ମଗେଇଥିଲି, ବାକି ଆପଣମାନେ ଥରେ ଡିସ୍କ୍ରିପ୍ସନ୍ ଚେକ୍ କରିବେ, ସବୁଥିର ଲିଙ୍କ୍ ମୁଇଁ ଦେଇଛେଁ, ଯଦି ମନ୍କେ ଆଇବା ବୋଲେ ତ ଦେଖି ଦେଖିବେ, ମନ୍କେ ଆଇବା ବୋଲେ କିଣିବେ, ନହେଲେ ନାଇଁ। ହେଇଗଲା ଲେକ୍ମିର ପାଉଡର, ଫେସ୍ ପାଉଡର ଦେଖୁନ୍, ଆଉ ଇଟା ମାନେ କିନି ସବୁ ରିଙ୍କି ସବୁବେଳେ ତ ୟୁଜ୍ ନା କରେ, ବାକି କେବେ କେନ୍ତା ଯେନ୍ତା କି ମାନେ ପାର୍ଟି ହେଲା କି କେନେ କାଣା ହେଲା ହେନ୍ତା ଥିସି ୟୁଜ୍ କରସି ଲେକ୍ମିର। ଇତାର ସାଙ୍ଗେ ଆଇନା ବି ଅଛେ, ବହୁତ ବଢ଼ିଆ, କିଣିକି ବୋଲେ ଆଇନା ବି ନେବାର୍କେ ନାଇଁ ପଡ଼େ। ଇଟା ଦେଖୁନ୍ ଦୁଇଟା ରବର, ରବରର ବି ଲିଙ୍କ୍ ମୁଇଁ ଡିସ୍କ୍ରିପ୍ସନ୍ରେ ଦେଇଦେଇଛେଁ, ଆଉ ବି ଯେନ୍ତା ଦେଖଉଛେ ହେଟା ହିଁ ଦେଇଛେ ବୋଲି ମାନେ ନାଇଁ ନା, ଆଉ ବି ଭଲ ଭଲ ଜିନିଷ ମାନେ ଅଛି, ଆପଣମାନେ ଥରେ ଡୁଙ୍ଗି ଦେଖିବେ ଡିସ୍କ୍ରିପ୍ସନ୍ କେ। ଆଉ ଇଟା ହଉଛେ ଆଇ ଆଇ କାଣା କା ମସ୍କାରା କହିସନ୍ କେ, ଇଟା ମସ୍କାରା କହିସନ୍ ନା ରେ କାଣା କହିସନ୍ କା, ମସ୍କାରା କହିସନ୍ ବାକି ଲାଗୁଛି, ଏ ରିଙ୍କି ଇ ଆଖି ଲଗାସନ୍ଟା କାଣେ ମସ୍କରା ମସ୍କରା ହେ କି ମସ୍କା ହେଇଛି କି ରିଙ୍କି ଏ ମସ୍କରା ପରେ ଏଇଟା, ତ ଏଇଟା ବି ପରଚେସ୍ କରାହେଇଛି, କାଁ କରବ କେବେ ନାଇଁ ଲଗାବାର ନା ମୁଇଁ, ତ ହେଥିଲାଗି ମୁଇଁ ନାଇଁ ଜାନେ କାଁ ଜିନିଷ କାଁଟା ବୋଲସନ୍ଟା, ତ ରିଙ୍କିକି ପଚରାବାର କି ପଡୁଛି। ଏଇଟା ଗୋଟେ ଫାଉଣ୍ଡେସନ୍ ନା ଦେଖୁନ୍, ଏଇଟା ତ ମୁଇଁ ମଗେଇଥିଲି, ବାକି ସିସି କ୍ରିମ୍ କହିସନ୍ ଯେନ୍ଟାକି ଆମାଜନ୍ରୁ ହିଁ ମଙ୍ଗାଲା ହେଇଛି। ତ ଏତିକିଟା ସାମାନ ଥିଲା ଯେନ୍ଟାକି ଆମାଜନ୍ରୁ ମଙ୍ଗା ହେଇଛି, ଆପଣମାନେ ଥରେ ଡୁଙ୍ଗି ଦେଖିବେ ଡିସ୍କ୍ରିପ୍ସନ୍ କେ, ବହୁତ ଭଲ ଭଲ ଜିନିଷର ମୁଇଁ ଯେନ୍ଟା ଦେଖାଲି ସେଟା ତ ବୋଧେ କାହାକେ ଭଲ ନାଇଁ ଲାଗିଥିବା, ବାକି ଆଉ ବି ଭଲ ଭଲ ଜିନିଷର ମୁଇଁ ଲିଙ୍କ୍ ମାନେ ସେଠି ଦେଇଛେ, ଘାଏ ଦେଖିବେ ବହୁତ ବଢ଼ିଆ ଲାଗ୍ବା ଆପଣମାନଙ୍କୁ। ତ ଏଇଟା ଗୋଟେ ଲିପଷ୍ଟିକ୍ ବି ଦେଖୁନ୍, ଏଥିରେ ଆଉ ବି କଲର୍ ଅଛି ଯେନ୍ଟାକି ଡିସ୍କ୍ରିପ୍ସନ୍ରେ ଅଛି, ସେନୁ ଯିକିରି ଦେଖି ପକାଇବେ, ବହୁତ ୱାଟର୍ ପ୍ରୁଫ୍ ବାଲା ହେ ମୁଇଁ ଯେନ୍ଟା ଲଗେଇଛେ, ଦେଖୁନ୍ ଏଇଟା ବିଲକୁଲ ବି ଲାଗ୍ବାର ନାଇଁ କେନ୍ସି ନେ, ବହୁତ ବଢ଼ିଆ ଅଛି, ତ ଦେଖିବେ ଘାଏ। ତ ଏଇଟା ଥିଲା ସବୁ ପ୍ରଡକ୍ଟର ରିଭ୍ୟୁ, ତ ରଖୁଛେ, ଭିଡ଼ିଓ କେନ୍ କରୁଛେ, ଦେଖାହେମା ନେକ୍ସଟ ଭିଡ଼ିଓରେ, ଟାଟା।